ସର୍ବେକୁ ବିଶାଳ କଲେ ଗଙ୍ଗା ନଦୀ ଜଳେ ସ୍ଥାନ ସାଇ ପୋଛା ପୋଛି ହୋଇ ଅଙ୍ଗମାନ ଯେ ଯାହାର ମନକୁ ସେ ପିନ୍ଧିଲେ ରସନ ତମୁ ଶୂନ୍ୟ କଳସରେ ଗଙ୍ଗା ଜଳ ଭରି ଢାଳିଲେ ଶିବଙ୍କ ଶିରେ 7 5 ନାରୀ ଝିନ ଦାସ ଘେନି ପୁଣି ପୋଛିଲେ ଅଙ୍ଗ ଅମୋକାନ ବାସ ଆଣି ପିନ୍ଧାଇଲେ ରେ ଯୁବ କାଟ ପତ ନିଜେ ନାଗବନ୍ଧ ଖାଲି ଜମ୍ଭୁ ନଦୀ କରି ଗଛ ଉପାସେ ଲାଗିଏ କୁଞ୍ଜ କୁଞ୍ଜ ନାରୀଗଣ ପିନ୍ଧାଇଲେ ସୁନା ସୀତା କଟିରେ ବିନ୍ଧଇଏ ନାନୀ ଉପରକୁ ଘୋରି ଲମ୍ବାଇଛି ସେଇ ରତନ କରିୟୁ ବିଷେ ଗାଉ ଗାଉ ଗାଉଟି କଗଣ ଖଡୁ ମଣି ବାହୁଟିଏ ସବୁଟିରେ ରତ୍ନମୁଟି ଲଗାଇଲେ ରେ ସୁଗନ୍ଧ ଚନ୍ଦନ ଯାଉ ଶ୍ୟାମ ମୁଖେ ବୁଣି ଏକତ୍ରରେ ସବୁ ଗାଳି ଦେଲେ ଗୁଣ ହୁଇ କଣ୍ଠେ ଲଙ୍ଘାଇଲେ ପୁଣି ଶୂନ୍ୟ ପଦୁମାୟ ପାଦ ପରି ସହିତ ମଧୁର ମଧୁର କନରେ କୁଣ୍ଡ ହୋଇ ଅଛି ମହାପି ସିଂହାର ଉପରେ ଝଲ କରି ରତ୍ନମଣି କନରେ ପୂଜାକୁ ଅଛି ସୁବର୍ଣ୍ଣ ପଇସା କପାଳରେ ସରେ ଦେଲେ ଘନ ସାର ଚିତା ମାଳ ମାଳ ସ୍ୱର୍ଣ୍ଣ ଉପରେ ମରିଛିଆ ଯାଇ କରି ଯାଇ ଦୁଇ ପାରିଜାତ ସୁବାସ ଗୟନା ଦିନ ଦିନ ମାଳ କରି କେରୁ କେରୁ ଝରା ଶିଳରେ ମରିଲେ ଦିଶିଲା ସେ ଯୁଗ ତୋରା ମତ ପରେ ଖଣ୍ଡ ଦିଶେ ଭତ ମତ ଦୋଷଟା ପକାଇ ଦେଲେ ପିତାମର ପାଦ ନାଲା ନୋଲା ତ ଦାମର ପରେ ଘେନି କେତେ ବାଳି ଦିଶିଲେ ହରସ ହୋଇ ଧୀରେ ଧୀରେ ଚାଲି ଏମନ୍ତ ସମୟ ତମୁ ଭାତା ଭଗବାନ ଦେବକୁ ସଙ୍ଗରେ ଘେନି ମିଳିଲେ ରମନ ରବଣକୁ ଯାଇ ଆଜ୍ଞା ଦେଲେ ବିଧି ବିନା ସେବେ ବିଜେ ଦେବେ କୁଚାନିଧି ବ୍ରହ୍ମାଣ୍ଡ ଆଜ୍ଞା ପ୍ରଣାମେ ସତରେ ଯେ ଗଲେ ସୁବର୍ଣ୍ଣ ଖଟିକା ଘେନି ରଥ ପୁରାଇଲେ କର୍ପୂର ଚନ୍ଦନ ଘେନି ପକାଇଲେ ଛେରା ପାଛଟା ବାସରେ ଚାହିଁ ତୀରେ ବୁଲିছিলা ଉପରେ ଲୁଚିଲେ ନେଇ ଘନ ସାର ବିଲ ଉପରେ ଛିଞ୍ଚିଲେ ନେଇ ଘନ ସାର ବୁଲି ପ୍ରତି ଦ୍ୱାରେ ତୋରରେ ଫଳ ଫୁଲ ମଞ୍ଜି ଝାଡ଼ି ଝାଡ଼ି କରି ଘାଟି ଦେଲେ ସୁବର୍ଣ୍ଣ କୁମ୍ଭ ଶିଖର ଯେ ଦଧି ମନ୍ତ୍ର ଚାରୁ ରମ୍ଭା କୁମ୍ଭ ନାନା ରଙ୍ଗରେ ସହୋଇ ଅପସରା ଗଣ ଅମ୍ଭାକୁ ଚଳାଇ ଆଗେ ମିଳିଲେ ତକ୍ଷଣ ସରବରୁଷି ହେଲେ ସିଦ୍ଧ ସାଧୁ ମିଶି ଶଙ୍କରଙ୍କ ସମୀପରେ ବସିଲେ ଆସି ଆଡ଼େ ଅନ୍ୟ ଆଡ଼ ନା ଭିଡ଼ିଓ ବନଉଛି କେତେ ଆଡ଼େ ଆହୁରି ଅଛି ବଡ଼ ଆସନ୍ତା ଏହି କାଳେ ଜଣା ମଣା କଲେ ଦେବଘର ଧର୍ମ ସଭାକୁ ନିଜେ କର ଦେବଘର ବ୍ରହ୍ମାଙ୍କ ମୁଖରୁ ଶୁଣି ହେମନ୍ତ ବଚନ ଉଠିଲେ ବସିଲା ସ୍ଥାନ ଛାଡ଼ି ସୁଲୋଚନ ବାଜିଲା ଦୁର୍ଗ ବିଶୁଙ୍କ ମତ ପୋଷାଳ ମଙ୍ଗଳ ମହୁରୀ ଘେରି ବେଣୁ ବିନା ତାଳ ଅପସରା ଗଣେ ମିଳି ନୃତ୍ୟ କଲେ ରଙ୍ଗେ ବାଟ ବନ୍ଦି ଗଣ ଶୁଦ୍ଧି କରୁଛନ୍ତି ଆଗେ ପଡ଼ିଲେ ମଙ୍ଗଳ କଷ୍ଟ ଆଗେ କୁଶଧର ଜ୍ଞାନ କଲେ ଦୁଇ ସବୁ ମୁନୀଶ୍ୱର ସୁବର୍ଣ୍ଣ ଚିତ୍ରକୁ ଉପରେ ଘେନି ଅନୁତ ବେନି ଭାଗ କରି ଆଗେ ବଧାଇନ ପଥ ତିଆରି ବୋଲନ୍ତି କହି ନପଢ଼ିନ ମାଦିଏ ସମ୍ଭବରେ ଚାଲ ସତେ ପଟୁଆର କରି ବିଳମ୍ବ ବିଚାରି ଯେ ଆରମ୍ଭ ଦିଗ ରୀତି ଧରନ୍ତୁ ଶଙ୍କର ଗଣ ରହି ଚୌପତି ଚାରଣ ଯେ ବିଚାରଣ
ପଛ ଭାଗେ ବିଦ୍ୟାଧର ବନ୍ଧବ ଯେ ଯାନ୍ତୁ ଆଗେ ଆଗେ ଦକ୍ଷ ଭାଗ ପକ୍ଷେ ଯାନ୍ତୁ ବ୍ରାହ୍ମଣ କୁତୁଣ ଧୀରେ ଧୀରେ ଚାଲ ସତେ ବିଲଇ ହୋଇନ ଏମତ ବୋଲି ହରି ଯେ ଆଗେ କହିଲେ ପଟୁଆରେ ବାହାରିଲେ ସବୁ ଦେବଗଣ ଚାମରାକୁ ଉପରେ ଧରି ଅପେ ସୁରପତି ଧୀରେ ଧୀରେ ଚଳାଇଲେ ଫୁଲାଇନ ଛାତି ଅନଳ ବରଷା ହୁଏ ଦେବ ସୂତ୍ରକୁ ବରଣ ଟେକିଲେ ତାକୁ ନଦୀ ଚାରି ଗୁରୁ ପବନ ବିଛିଲେ ଧରି ଆଲା ତା ଚାମର ବିଚିତ୍ର ଚିତ୍ରର ପକ୍ଷା ଧରିଲେ କୁବର ଧୂପ କାଟି ଧରି ଅଗ୍ନି ବାହାରିଲେ ଆଗେ ନିରକ୍ଷ ଦେବତା ଥିଲେ ତାଙ୍କ ସଙ୍ଗେ ସଙ୍ଗେ ବିଶ୍ୱ ଦେବଗଣ ନେଲେ କୁସୁମ ବିଛିନା ବାସ ଧରି ବାହାରିଲେ ଚନ୍ଦ୍ର ସୂର୍ଯ୍ୟ ବେନି ଏହି ରୂପେ ଦେବଗଣ ସେବା କରୁଛନ୍ତି କହୁଲେ ନାହିଁ ନେଲେ ଅପେ ଗତିପତିଏ ସର୍ପ ଘେରି ନାଦ କଲା ଦଶ ଦିଗ ପୁରୀ ତୁଳ ଗୁରୁ ଦେଲେ ଗନ୍ଧ ବର ବିଦ୍ୟାଧାରୀ ଧୀରେ ଧୀରେ ହୋଇ ଗତି କରନ୍ତି ଭୁଜତିଏ ଶୂନ୍ୟ ଥାଇ ଚାରି ମେଘ କଲେ ପୁଷ୍ପ ବୃଷ୍ଟିଏ ଚଉଦିଗ ପୁରୀ ଗଲା ଜୟ ଜୟ ଧ୍ୱନି ହରଷେ ଉଲ୍ଲାସ ଉଠି ହସିଲାନେ ଧନିଏ ବାଟ ବରଣରେ କରନ୍ତି ବିଧାତା ମଙ୍ଗଳ ରୋଗିଣ ବିଧି ତୁମୁ କଇତା ନିତ କାଳ ଫଳ ଥିଲେ ସୁନା ଅଳଙ୍କାର ଚନ୍ଦନ ମୂଲବାସ ନାନା ଫୁଲହାର ଦୁର୍ଗାକୃତ ସହିତରେ ବରକୋଳି ପତ୍ର ଦୁର୍ଗକ୍ଷିତ ସହିତରେ ବରକୋଳି ପତ୍ର ଯୋଗାଇଲେ ଧନପତି ଅନାଇ ସମତ କାଘେରି ବିଧାତା କଲେ ଶିବଙ୍କୁ ବରଣ ବେଦ ମନ୍ତ୍ର ଉଚ୍ଚାରିଲେ ପୁଷ୍ପ ବରଷିଣ ବାହାରତେ ଧୀରେ ଧୀରେ ଗତି କରି ଯାଇ ସୁଧର୍ମା ମଣ୍ଡପେ ବିଜେ କଲେ ସ୍ୱାଇଁ ତାଙ୍କ ଚୌପାଶରେ ସୁର ସିଂହ ଗୁଣ ବସିଲେ ଯେ ଯାହା ଯୋଗେ ଆଶ୍ରମେ ଲାଇନ ଦ୍ୱିତୀୟ ବରଣ ଦେହୁ ପରେ ପିତାମହ ଆନନ୍ଦ ରସରେ ପୁରୀ ଗଲା ଆନନ୍ଦ ରସରେ ପୁରୀ ଫୁଲାଇଲା କୋହ ଦେହ ସୁବର୍ଣ୍ଣ ଧରିଲେ ଗଧୁ ଗଙ୍ଗା ଜଳ ଆଣି ଧୋଇଲେ ଶିବଙ୍କ ବେଣୀ ପାଦ କିସ ପାଣି ହରିତ ଚନ୍ଦନ ବସ୍ତ୍ର ମୁଦ୍ରିକା ଫୁଲ ଅପୟ କୁମର ନାରିକେଳ ପୁଷ୍ପମାଳ ଧ୍ରୁବ ସାଜେ ବଦିରି ଦଳ କପୁର ଚନ୍ଦନ ଭକ୍ତି ଘରେ ସମୁଦିଲେ ଶିବ ହୁଏ ନା